ଆଉ ଗୋଟେ ଆଭରେଜ ଦେଲେ ଦେଖିବା ଆପଣ ଦିନ ଗୋଟେ ଦିନର କେତେ କଣ ଇନକମ ଟା ହଉଛି ଗୋଟେ ଆଭରେଜ? ଏବେ ମୋ ଡେଲି ମାନେ ଅତିକମଟା କହିତେ ଗଲେ ମାନେ ଏତେବେଳେ ପର୍ଯ୍ୟନ୍ତ ସେମାନେ ବୁଝି ପାରେ ନାହିଁ ଯେ ୟୁଟ୍ୟୁବ ଗୋଟେ ମାନେ ମାନେ ଗୋଟେ ପଇସା କମେଇବାର ଗୋଟେ ମାନେ ପ୍ଲାଟଫର୍ମ ବୋଲିକି। ସେମାନେ କେବଳ ଭାବନ୍ତି ଯେ ଆମେ କେବଳ ବାଳୁଙ୍ଗାମି ପାଇଁ ଆମ ମାନେ ବାଳୁଙ୍ଗା ନୁଙ୍ଗରାମି ମାନେ ଦେଖିବା ପାଇଁ ଆମେ ୟୁଟ୍ୟୁବ କରିଥାଉ। हाँ तो हेलो हाय गुड इवनिंग वेलकम बैक टू अनदर वीडियो। सो फ्रेंड्स आज वीडियो आप जानवे जे गोटे छोट गाँव छोट छोट दी भाई जी कि यूट्यूब भिड कर ब्लॉग चैनल जार ब्लॉग छोट दीटा मैंने निहाती 7 मास है भिड अपलोड कर डेली मैंने बिना स्टॉप रे से डेली सबुदिन भिड अपलोड मैंने शूट कर एडिट कर अपलोड कर डेली भिड अपलोड कर 7 मास पर केते सक्सेस पाई केते सब्सक्राइबर अचीव कर पैसा यूट्यूब आसिलानी कि न आसिलानी माने कौन केते बाट आगू जाइछन्ती जोटा कि आपन तांकर गोटे छोट इंटरव्यू नबाक चाहूँगी आगू मु ताको इंटरव्यूटा नेबी आ फ्रेंड्स कमेंट रे कहबे इंटरव्यूटा केमिति लागिवो। तो फ्रेंड्स आउ एबे डेरी न करी एबे हम इंटरव्यू वीडियो को सीधा पळेबा। तो एबे मु आपन मानु स्वागत करी आम चैनल जी टेक लग्नजित रे। तो राजू भाई बिजू भाई आपन तो एबे आम चैनल को आछन्ती केमिति का फील होजी मान जीवन में मते लागुची आपन जीवन में फास्ट इंटरव्यू बोधे हाँ हाँ केमिति फील होजी फास्ट इंटरव्यू को आसिकरी केबे त आगु बोधे इंटरव्यू देना ना फास्ट को आछन सेति केमिति फील होजी को फास्ट टाइम जेहेतु आसछि तो भल फील होछि माने जे माने गोटे आमको के जण माने पचारुचंती जे आम लाइफस्टाइल आमर किछि आमर के इंटरव्यू न बोले हम भाबु नथले केबे एମିତି ଗୋଟେ ଦିନ ଆଣିଛନ୍ତି ଯୋଉଥିପାଇଁ ଆପଣ ପାଖକୁ ଲୋକ ମେସେଜ କରୁଛନ୍ତି ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଅବଭିୟସଲି ଖୁସି ଲାଗୁଥିବ ବୋଧେ ମତେ ଯାହା ଲାଗୁଛି। हाँ ତ निश्चय ଠିକ बहुत ଅଛି ତ ଠିକ ଅଛି ମୁଁ ଫାଷ୍ଟ ଆପଣଙ୍କୁ କହିବି ଆପଣ ୟୁଟ୍ୟୁବ ଚ୍ୟାନେଲ ନାଁଟା ଟିକେ କହିଦେବେ ଆମ ଅଡିଏନ୍ସ ଜାଣିବା ପାଇଁ ଚାହୁଁଛନ୍ତି। राजू बिजू ब्लॉग ଓକେ ଠିକ ଅଛି ତ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବ କେତେ? वर्तमान हाँ 4,500 ମାନେ ପାଖାପାଖି ଆଉ समथिंग 4,500 ठीक हाँ अच्छे ସେମିତି ଆପଣ ପାଖାପାଖି ଆଉ हाँ ଆପଣ ଯେତେବେଳେ ଜିରୋ ରୁ ଷ୍ଟାର୍ଟ କରିଥିଲେ ଯେତେବେଳେ ମାନେ ଆପଣ ଚ୍ୟାନେଲଟା ଜିରୋ ଥିଲା ନୂଆ ଚ୍ୟାନେଲ ଭିडिଓ ଅପଲୋଡ କରିଥିଲେ ପ୍ରଥମେ ଯେତେବେଳେ ତ କମ ସବସ୍କ୍ରାଇବ ଥିଲା 0 ହଉ 5 ହଉ 10 ହଉ ଯେମିତି ମାନେ ଛୋଟ ଥିଲା ବେଳେ ଏବେ 4,000 ହେଲେ ମାନେ ସେତେବେଳେ ଏବେ ଭିତରେ ଫରକ କଣ ମାନେ ସେତେବେଳେ କେମିତି ଫିଲ୍ ହଉଥିଲା ଏବେ କେମିତି ଫିଲ୍ ହଉଛି? ସେତେବେଳେ ଗୋଟେ ଭିଡିଓ କରିବାକୁ ମାନେ ମାନେ ଭିତର ଯୋଉ ଗୋଟେ ସାହସ ବୋଲି ଜିନିଷଟା ସେତେବେଳେ ମାନେ ନଥିଲା ମାନେ ଡର ଲାଗୁଥିଲା ଭିଡିଓ କିଏ ଦେଖୁଛି କିଏ କଣ କରୁଛି ସେତେବେଳେ ସମାଜ କଣ କହିବ ମାନେ ସମସ୍ତେ ଯାହା କହୁଥିଲେ ସେତେବେଳେ ଏବେ ବି କହୁଛନ୍ତି ବଟ୍ ଏବେ ଗୋଟେ ସାହସ ବୋଲି ଗୋଟେ ଜିନିଷ ଆସିଯାଇଛି ଏବେ ବି କହୁଛନ୍ତି କାହିଁକି ନା ଆପଣ ଚ୍ୟାନେଲ ତ ମନିଟାଇଜ ହେଇଯିବଣି ଏବେ ଲୋକ କହୁଛନ୍ତି ଆପଣଙ୍କୁ ଯେ ଆଗରୁ ଯେମିତି ଆଗରୁ ବୋଧେ କହୁଥିଲେ ଆପଣଙ୍କୁ ଯେମିତି କାହିଁକି ଏମିତି ଭିଡିଓ କରୁଛୁ କଣ ପାଇଁ କରୁଛୁ ତାକୁ ଛାଡିଦେ କାମ କରେ ସକ୍ସେସ ପାଇପାରିବୁ ପଇସା କମେଇ ପାରିବୁ ୟୁଟ୍ୟୁବ କଲେ କିଛି ମିଳିବନି ଏମିତି କହିଛନ୍ତି ବହୁତ ଲୋକ ବୋଧେ କହିଛନ୍ତି। ହଁ ନିଶ୍ଚୟ ଆମ ଫ୍ରେଣ୍ଡ ରିଲେଟିଭସ୍ ମାନେ ବନ୍ଧୁ ବର୍ଗ ସମସ୍ତେ କେହି ଗୋଟେ ବାକି ନାହିଁ। କାହିଁକି ନା ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ପଛରେ ବହୁତ ଲୋକ କହିଥାନ୍ତି ତାଙ୍କୁ ତାପରେ କହିଲେ ଜାଣିବେ ଯେତେବେଳେ ଆପଣ ଯେତେବେଳେ ଜାଣିବେ ଆପଣଙ୍କୁ ବହୁତ ଲୋକ କହୁଛନ୍ତି ଆପଣ ସେତେବେଳେ ଜାଣିବେ ଆପଣ ଗୋଟେ ଜାଗାରେ ଠିକ ରାସ୍ତାରେ ଯାଉଛନ୍ତି ବୋଲି ମାନେ ସେଇ ରାସ୍ତାରେ ଆଗରେ ବହୁତ ମାନେ ଖୁସି ଅଛି ଯୋଉଟା କି ଜୀବନ ସାରା ଆପଣ ଖୁସି ଅନୁଭବ କରିପାରିବେ ସେଇ ରାସ୍ତାରେ ଯଦି ଆପଣ ଯିବେ ସୁଖ କରିପାରିବେ ଯୋଉଟା କି କହନ୍ତି। ତ ଏବେ ଆସି ଆମର ସେ ରାସ୍ତାରେ ବହୁତ ବାଟ ପହଞ୍ଚିଲେ ଚ୍ୟାନେଲ ବି ମନିଟାଇଜ ହେଇଗଲା ୟୁଟ୍ୟୁବ ପଇସା ଆସିବା ହେଲେ ଫାଷ୍ଟ ପେମେଣ୍ଟ ଆସିନି ବୋଧେ ଆସିବ। ହଁ ଆସି ନାହିଁ ଏବେ ହଁ ଆଉ ଗୋଟେ ଆଭରେଜ ଦେଲେ ଦେଖିବା ଆପଣ ଗୋଟେ ଦିନର କେତେ କଣ ଇନକମ ଟା ହଉଛି ଗୋଟେ ଆଭରେଜ? ଏବେ ମୋ ଡେଲି ମାନେ ଅତିକମଟା କହିତେ ଗଲେ 10 ଟଙ୍କିଆ ପାର୍ଲେଜି ମାନେ ପାର୍ଲେଜି ବିସ୍କୁଟ ଗୋଟେ ମାନେ ଡେଲି 4-5ଟା କିଣି ହବ ଆଉ ସେଇଭଳିଆ ଆଉ ଠିକ ଅଛି ମାନେ ଏମିତି ଗୋଟେ ଦିନ ଥିଲା ଯୋଉ ଦିନ ଆପଣ ଭିଡିଓ କରୁଥିଲେ ମାସକରେ ବି ଜିରୋ ଇନକମ ଥିଲା ମାନେ କିଛି ବି ଜିରୋ ଇନକମ ନଥିଲା ବଟ ଖାଲି ଆପଣ ଡାଟା ରିଚାର୍ଜ କରୁଥିଲେ ଯାହାବି କିଛି ଇନଭେଷ୍ଟ ଥିଲା କମ ଇନଭେଷ୍ଟ ଥିଲା କିନ୍ତୁ ଇନକମ ଜିରୋ ଥିଲା କିନ୍ତୁ ଏବେ ଗୋଟେ ଏମିତି ଦିନ ଗୋଟେ ଦିନକୁ ଆପଣ 40-50 ଟଙ୍କା ଇନକମ କରିପାରୁଛନ୍ତି ଯୋଉଟା କି ଆପଣ ମୋବାଇଲ ରିଚାର୍ଜ କରିପାରିବେ ଅଲଗା ଖର୍ଚ୍ଚ କିଛି କରିପାରିବେ ଯୋଉଟା କି ଗୋଟେ ମାସରେ ଆପଣ ଯେତିକି ଯାହା କମେଇ ପାରିବେ ମାନେ ୟୁଟ୍ୟୁବରେ ଏବେ ଗୋଟେ ଦିନ ଆସିଛି ବହୁତ ଖୁସି ଲାଗୁଛି ଆପଣ ଗାଁରୁ ରହିକି ଆପଣ ତ ଗାଁରୁ ମାନେ ବିଲିଭ କରୁଛନ୍ତି ନେଟ୍ ଫେଟ୍ ମୁଁ ଜାଣିପାରୁଛି କାହିଁକିନା ମୁଁ ବି ଗୋଟେ ଗାଁରୁ ବିଲିଭ କରୁଛି ନେଟ୍ ଫେଟ୍ କେମିତି ରହୁଥିବ ଲାଇନ କେମିତି ରହୁଥିବ ମୁଁ ସେ ବହୁତ ମାନେ ଅସୁବିଧା ହବାକୁ ପଡୁଥାଏ ଅସୁବିଧା ସମ୍ମୁଖୀନ ହେଇକିରି ବି ଆପଣ 3,000ରୁ 4,500 ସମଥିଙ୍ଗ ସବସ୍କ୍ରାଇବର ଗେନ୍ କରିସାରିଲେ ଯୋଉଟା କି ମୁଁ ଆଶା କରୁଛି ଆପଣ ଆଗକୁ ଆହୁରି ବହୁତ ସବସ୍କ୍ରାଇବର ଗେନ୍ କରିବେ ବଡ ୟୁଟ୍ୟୁବର ବି ହେବେ ୟୁଟ୍ୟୁବରୁ ବହୁତ ପଇସା କମେଇବେ। ତ ମୁଁ ଏବେ ଗୋଟେ କଥା ପଚାରିବାକୁ ଆପଣ ଚାହୁଁଛି ମାନେ ୟୁଟ୍ୟୁବରେ ଏମିତି କିଛି ସ୍ୱପ୍ନ ଅଛି ଯୋଉଟା କି ୟୁଟ୍ୟୁବରେ କିଛି ଏମିତି କରିବି ୟୁଟ୍ୟୁବ ପଇସାରେ? ୟୁଟ୍ୟୁବରେ ତ ମୋର ସେମିତି ମାନେ କୌଣସି ଗାଡି କିଣିବାର କିନ୍ତୁ ମାନେ କିମ୍ବା କୌଣସି ମାନେ ବଡ ଘର କରିବା ସେମିତି କିଛି ଆଶା ନାହିଁ ବା ଛୋଟବେଳୁ ଆମକୁ ମାନେ ମୋ ବାପା ମା ମାନେ ବାହାରେ ଅଛନ୍ତି ବଟ୍ ସେମାନଙ୍କୁ ମାନେ ଆଣିବାର ମୋର ଗୋଟେ ଆଶା ଅଛି ବହୁତ ବଡ ଆଶା। ବାପା ମା ବାହାରେ ଅଛନ୍ତି କଣ ପାଇଁ? ହଁ ମାନେ ମୋ ବାପାଙ୍କର ମାନେ ଟ୍ୟୁମର ରୋଗ ମାନେ ଗାଁରେ କୌଣସି କାମ ସରି କରିପାରନ୍ତିନି ମାନେ ଚାଷ କାମ ଆଜ୍ଞା
ତ ସେଥିପାଇଁ ବାହାରେ ଏଇ ହାଲକା ହାଲକି କାମ କଲେ ବି କିଛି ଟଙ୍କା ହେଇଯାଏ, ତ ସେଥିପାଇଁ ଓହୋ ଗାଁରେ ମାନେ ରହିଯାଏ। ବାହାରେ ଆପଣଙ୍କ ବାପା କୋଉଠି ଜବ୍ କରୁଛନ୍ତି, ଯୋଉଥିପାଇଁ କିଛି ପଇସା କମାଉଛନ୍ତି, ଗାଁରେ କିଛି କାମ କରିପାରିବେନି, ସେଥିପାଇଁ ଆପଣ ଚାହୁଁଛନ୍ତି ଆପଣ କିଛି ପଇସା ଇନକମ୍ କରିବେ, ଯାହା ଫଳରେ ବାପା ବୋଉ ଆପଣ ଆସି ଘରେ ରହିବେ, ଘରେ ବସିକି ଆପଣ ତାଙ୍କୁ ମାନେ ପୋଷି ପାରିବେ। ବାସ୍। ହଁ ମାନେ ବାପା ମା ମାନେ ଗୋଟେ ଫ୍ୟାମିଲିର ସମସ୍ତେ ରହିଲେ ହିଁ ସେଟା ଫ୍ୟାମିଲି ଭଳିଆ ଲାଗେ ନା। ହଁ ବାସ୍ ମୁଁ କହୁଛି ଯେ ବାପା ମା ରୋଜଗାର କରିବେନି, ଆପଣ ରୋଜଗାର କରି ଫ୍ୟାମିଲି ଟାକୁ ଅପରେଟ ଆପଣ ହିଁ କରିବେ। ହଁ ହଁ ହଁ। ବାସ୍ ବହୁତ ସୁନ୍ଦର କଥା। ତ ଏବେ ମୁଁ ଆପଣଙ୍କୁ କହୁଛି, ମାନେ ଏବେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯୋଉଟା କି ଆପଣ ଏବେ କଣ କରୁଛନ୍ତି ନା 4,500 ସବସ୍କ୍ରାଇବର ଗେନ୍ କରିସାରିଲେ, ୟୁଟ୍ୟୁବ ରେ ପଇସା ଆସିବାର ସମ୍ଭାବନା ହେଇଗଲେ, ଏମିତି ବହୁତ କିଛି ଇଏ କରିସାରିଲେ। ଆଉ ଯେତେବେଳେ ଆପଣ ମାନଙ୍କୁ ଲୋକ କହୁଥିଲେ, ଆପଣ ଶୁଣିବାକୁ ମିଳୁଥିଲା ଏମିତି ଲୋକ କହୁଥିଲେ ଯେ ଏମିତି ତୁ କାହିଁ ଭିଡିଓ କରୁଛୁ, ଇଏ କରୁଛୁ, ଯେମିତି କହୁଥିଲେ, ଆଉ ଏବେ ସେ ଲୋକମାନଙ୍କୁ କିଛି ଜବାବ ହେରିକା ଦବାକୁ ଚାହୁଁଛନ୍ତି କି? ମାନେ କିଛି କହିଛନ୍ତି ଯେ ମୋ ୟୁଟ୍ୟୁବ ରୁ ପଇସା ଆସିଲାଣି, ଏମିତି କିଛି କହିଛନ୍ତି କି? ଏମିତି ସେ ଲୋକମାନେ ରିଏଲାଇଜ କଲେ କିଛି ମୁଁ କାହିଁକି ଆଉ କହୁଥିଲି, କଣ ଏମିତି କିଛି ରିଏଲାଇଜ କଲେ? ରିଏଲାଇଜ ତ ସେମାନେ ମାନେ ଏତେବେଳେ ପର୍ଯ୍ୟନ୍ତ ସେମାନେ ବୁଝି ପାରେ ନାହିଁ ଯେ ୟୁଟ୍ୟୁବ ଗୋଟେ ମାନେ ଗୋଟେ ପଇସା କମେଇବାର ଗୋଟେ ପ୍ଲାଟଫର୍ମ ବୋଲିକି। ସେମାନେ କେବଳ ଭାବନ୍ତି ଯେ ଆମେ କେବଳ ବାଳୁଙ୍ଗାମି ପାଇଁ, ଆମ ମାନେ ବାଳୁଙ୍ଗା ନୁଙ୍ଗ୍ରାମି ମାନେ ଦେଖେଇବା ପାଇଁ ଆମେ ୟୁଟ୍ୟୁବ କରିଥାଉ। ହଁ ମୁଁ ଗୋଟେ କଥା କହିବି, ମାନେ ଗୋଟେ ଲୋକ କ୍ୟାରିୟର ୟୁଟ୍ୟୁବରେ ତା କ୍ୟାରିୟର ଟା କରିପାରିବ ନା କରିପାରିବନି? ମୁଁ ମାନେ ଅଡିଏନ୍ସ ମାନଙ୍କୁ ସଜେଷ୍ଟ ଆପଣ ଯାହା ଦେବେ। ନିଶ୍ଚୟ ନିଶ୍ଚୟ। ମାନେ ତା କ୍ୟାରିୟର ତା ଡ୍ରିମ୍ ଯାହା ବି ଥିବ ମାନେ କମ୍ପ୍ଲିଟ କରିପାରିବ ଆପଣ ହଁ କହିବା ଅନୁସାରେ। ଯଦି ତା ଡ୍ରିମ୍ ଥିବ, ଯଦି ୟୁଟ୍ୟୁବ ଉପରେ ତାର 100% ଫୋକସ ଥିବ, ଯଦି ସେ ବିଜି ଟାଇମରେ ବି ୟୁଟ୍ୟୁବ ପାଇଁ ଟାଇମ କାଢି ପାରୁଥିବ, ନିହାତି ସେ ତା କ୍ୟାରିୟର ମାନେ ଗଢି ପାରିବ ସେଥିରେ। ମାନେ ଆପଣ କହୁଛନ୍ତି ଆପଣ ଯାହାର ବି କିଛି ଡ୍ରିମ୍ ଥିବ, ଯାହା ବି କିଛି ଆଜ ଏ ଫ୍ୟୁଚର ଯାହା ବି କିଛି ଥିବ ଡ୍ରିମ୍ ରେ, ଆପଣ ୟୁଟ୍ୟୁବ ଯଦି 100% ଫୋକସ କରିବେ, ତାହେଲେ ଆପଣ ୟୁଟ୍ୟୁବରେ ସକ୍ସେସ ପାଇପାରିବେ। ହଁ ଯଦି ପୁରା ଫୋକସ କରିବେ, ନୁହେଁ ଯେ ଆଜି ଗୋଟେ ହୁଁ ଭିଡିଓ ପକେଇଦବ ତାପରେ ମାନେ ବୁଲା ହୁଁ ବୁଲି ସେମିତି କିଛି ହୁଁ ହବନି, ତାପରେ ମାନେ ବାସ୍ ପୁରା ଆପଣ ତା ଉପରେ କହିବାର ପୁରା କଥା ଫୋକସ ଡେଲି କରିବେ। ଭିଡିଓ ଅପଲୋଡ କରିବେ। ହଁ ହଁ। ଆପଣ ତ ଡେଲି ଭିଡିଓ ଅପଲୋଡ କରୁଛନ୍ତି ବୋଧେ, କାହିଁକି ନା ଆପଣ ବ୍ଲଗ ଚ୍ୟାନେଲ। ହଁ ବ୍ଲଗ ଥିଲା ତ ଡେଲି ଭିଡିଓ ଅପଲୋଡ କରିବା ପାଇଁ ହିଁ ପଡିବ। ଏମିତି କେତେ ଦିନ ହେଲେ ଆପଣ ପୁରା ଡେଲି ଭିଡିଓ ଅପଲୋଡ କରିଚାଲିଛନ୍ତି? ଡେଲି ଭିଡିଓ ଅପଲୋଡ ହେଇଯିବ ମତେ 7 ମାସ ଉପରେ ହେଇଯିବ। 7 ମାସ ହେଲା ହିଁ ଡେଲି ଭିଡିଓ ଅପଲୋଡ କରୁଛନ୍ତି, ଯୋଉଟା କି ମତେ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ନା ଗୋଟେ ଲୋକ 7 ମାସ ହେଲା ହିଁ ଗୋଟେ ଲୋକ ହିଁ ନିଜେ ଜାଣିଛି, ଯିଏ ଭିଡିଓ କ୍ରିଏଟ କରିକିରି ଭିଡିଓ ସୁଟ କରି ଏଡିଟ କରିକିରି ଅପଲୋଡ କରିବେ। ଆଉ ଆପଣ ମାନେ ଟିକେ କହିପାରିବେ ଏଡିଟ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି ଭିଡିଓ ଟା? ଏଡିଟିଂ ତ ଆମର 6:30 ବେଳୁ ଆମର ବସେ ଏଡିଟିଂ ପାଇଁ। ଆଜ୍ଞା ଏଡିଟିଂ ସରିବା ପାଇଁ ରାତି 10:30 11 ଏମିତି ହେଇଯାଏ, ଆହୁରି ବି ଛଅ ଦିନ ଲେଖା 11:30 12 ବି ହେଇଯାଏ ଦିନ ଲେଖା। ମାନେ 6ଟା ବେଳଠାରୁ ଏଡିଟିଂ କରେ, 11ଟା 12ଟା ରାତି ଯାଏଁ ଆପଣ ଏଡିଟ କରନ୍ତି। ହଁ ହଁ। ମାନେ ଦେଖନ୍ତୁ ଗାଇଜ ଆପଣ ଜାଣିପାରୁଥିବେ, ଆମର ଯେ ରାଜୁ ଭାଇ ସେ କେତେ କଷ୍ଟ କରି 4,000 ସବସ୍କ୍ରାଇବ ଗେନ୍ କରିଛନ୍ତି, ଆପଣ ସମସ୍ତେ ଜାଣିସାରିଛନ୍ତି, କିନ୍ତୁ ଆପଣ ଦେଖିନାହାନ୍ତି ତାଙ୍କ ବ୍ୟାଗ ମାନେ ପଛରେ କେତେ କଷ୍ଟ କରି ସେ 4,000 ସବସ୍କ୍ରାଇବର ଗେନ୍ କରିଛନ୍ତି। ମାନେ 6ଟା ବେଳୁ ଗୋଟେ ଲୋକ ଦିନରେ ଭିଡିଓ ସୁଟ କରିବେ, ରାତି ସନ୍ଧ୍ୟା 6ଟାରେ ବସିବେ ଭିଡିଓ ଏଡିଟିଂ କରିବା ପାଇଁ, 11ଟା ବେଳେ ବେଳେ 12ଟା 12:30 ରାତି ହେଇଯାଉଛି ଭିଡିଓ ଏଡିଟିଂ ସରିବା ପାଇଁ। ମାନେ ନିହାତି ଅଲମୋଷ୍ଟ ହେଇଯିବ କେତେ ଘଣ୍ଟା? 6 ଘଣ୍ଟା ଭିଡିଓ ଏଡିଟିଂ ଗୋଟେ ଆଭରେଜ ଟା ଧର ମୁଁ କହୁଛି 6 ଘଣ୍ଟା ବସିବେ ଭିଡିଓ ଏଡିଟିଂ କରିବା ପାଇଁ। ମାନେ ସେମିତି ବହୁତ କଷ୍ଟ, ପୁଣି ଡେଲି ମାନେ କୋଉ ଦିନ ଏମିତି ନୁହଁ ୱିକ ରେ ଗୋଟେ ଥର କି ମନ୍ଥ ରେ 2 ଥର ଏମିତି ନାହିଁ। ମାନେ ଡେଲି ଭିଡିଓ ଡେଲି ରୁଟିନ ଟା ଡେଲି ଏମିତି 6 ଘଣ୍ଟା 7 ଘଣ୍ଟା ଏମିତି ବସିକି ଭିଡିଓ ଏଡିଟିଂ କରିବେ। 2-4 ଘଣ୍ଟା ଭିଡିଓ ସୁଟିଂ ରେ ଲାଗିଯାଉଥିବ 2-4 ଘଣ୍ଟା ଏମିତି, ହେଲେ କେତେ କଷ୍ଟ କରିଛନ୍ତି। ଯାହା ପାଇଁ ସେ ଯାହା ଫଳରେ ଆଜି ସେ ଏତେ ସବସ୍କ୍ରାଇବ ଗେନ୍ କରିପାରିଛନ୍ତି, ଯୋଉଟା କି ତାଙ୍କର ଏବେ ଖୁସିର କଥା, ଯୋଉଟା କି ଆମେ ମାନେ ବହୁତ ଲୋକ ଚାହିଁଲେ ବି ସେଇ ଜାଗାରେ ପହଞ୍ଚି ପାରୁନାହାନ୍ତି। ତ ବିଜୁ ଭାଇ ଆପଣ ଏବେ ତମ ଭାଇ ଯିଏ ମାନେ ତାଙ୍କୁ କଣ କହିବ, ମାନେ ତମେ ଯେତେବେଳେ ଭିଡିଓ ଏଡିଟିଂ କର ଆପଣଙ୍କୁ କିଛି ସାହାଯ୍ୟ କରନ୍ତି ବା ଭିଡିଓ ସୁଟିଂ କଲାବେଳେ ସାହାଯ୍ୟ କରନ୍ତି ନା ଆପଣ ସବୁ ନିଜେ କରନ୍ତି? ନା ମୁଁ କିଛି ହେଲ୍ପ କରେ ଆଉ। ମାନେ ସୁଟିଂ କଲାବେଳେ ହେଲ୍ପ କରନ୍ତି ନା ଏଡିଟିଂ କଲାବେଳେ ହେଲ୍ପ କରନ୍ତି? ସବୁରେ ଟିକେ ଟିକେ ଶିଖିକି ରହିଥାଉ ଆଉ ଭାଇ ସବୁ ମାନେ କରିବ ନା। ଆପଣ ବି ଭାଇ କରନ୍ତି, ଭାଇଙ୍କ ଠାରୁ ଦେଖିକିରି କିଛି ଶିଖିଗଲେ ଆଉ ଏବେ ଭାଇଙ୍କଠୁ ଏକ୍ସପିରିଏନ୍ସ ହେଇଗଲାଣି ଆଉ। ଶିଖିଛି ଆଉ। ଆପଣ ସିଏ ଯେତେବେଳେ ଏଡିଟିଂ କରୁଛନ୍ତି 6-7 ଘଣ୍ଟା ଆପଣ ବୋଧେ ତାଙ୍କ ପାଖରେ 6-7 ଘଣ୍ଟା ବସୁଥିବେ। ମୁଁ ଟିକେ କରେ ଭାଇ ଟିକେ କରେ ଏମିତି। ମାନେ ଦି ଜଣ ଏମିତି ବୁଝାମଣା କରନ୍ତି, ଏଇ ମାନେ କ୍ରପ୍ କରି ଏଠି କ୍ରପ୍ କରି ଏଇ ଜିନିଷଟା ଆଡ୍ କଲେ ଭଲ ଲାଗିବ, ଆକୁ ଏଠି ଆଡ୍ କଲେ ମାନେ ଯୋଉ ଜିନିଷ ଆଡ୍ କଲେ ଭଲ ଲାଗିବ ଆପଣ ତାକୁ ସଜେସନ ଦଉଥିବେ, ସିଏ ଆପଣଙ୍କୁ ସଜେସନ ଦଉଥିବେ, ଆମ ରାଇଟ୍? ହଁ ହଁ। ତ ଆପଣଙ୍କର କିଛି ଡ୍ରିମ୍ ଅଛି କି ଏମିତି ୟୁଟ୍ୟୁବରୁ ପଇସା ଆସିଲେ ମୁଁ କଣ କରିପାରିବି? ଆପଣ ଭାଇ ତ କହିଲେ କିଛି ଡ୍ରିମ୍ ଏମିତି ନାହିଁ, ଯୋଉ ଡ୍ରିମ୍ ଟା କହିଲେ ବହୁତ ସୁନ୍ଦର ଡ୍ରିମ୍ ଟା କହିଲେ। ମାନେ ବଡ ମୋ ଡ୍ରିମ୍ କହିଲେ ଯେ ବଡ ଡ୍ରିମ୍ ନାହିଁ, କିନ୍ତୁ ଯୋଉ ଡ୍ରିମ୍ ଟା କହିଲେ ସେଇଟା ବଡ ଠାରୁ ମାନେ ତାଠାରୁ ଆଉ ସୁନ୍ଦର ମାନେ ବଡ ଡ୍ରିମ୍ କାହାର ବି ନଥିବ ବୋଧେ। ଦୁନିଆର ମୋର ସବୁଠାରୁ ବଡ ଡ୍ରିମ୍ ସେଇଟା, ଆପଣ କିଛି ବି ନାହିଁ? ନା।
ୟୁଟ୍ୟୁବ ଆପଣ ଦି ଭାଇ ୟୁଟ୍ୟୁବ ଆସିବାକୁ ଚାହିଁଲେ କଣ ପାଇଁ ମାନେ କାହାକୁ ଦେଖି ଇନ୍ସପିରେସନ ହେଲେ ବା ଯାହା କିଛି ଇନ୍ସପାୟାର ହେଲେ କାହାକୁ ଦେଖିକିରି? ମୁଁ ଜାଣିଛି ତମ ଭାଇ ଖୋଲିଥିଲା ଚ୍ୟାନେଲ ଟା। ହଁ ହଁ ଭାଇ କେମିତି ଭାଇ ମାନେ ରାଜୁ ଭାଇ ମୁଁ ପଚାରୁଛି ଆପଣ ହୁଁ କାହାକୁ ହୁଁ। ଦେଖିକିରି ଇନ୍ସପାୟାର ହେଲେ ଯେ ମାନେ ଭିଡିଓ କରିବି ୟୁଟ୍ୟୁବ ରେ ସକ୍ସେସ ପାଇବି ପଇସା କମେଇବି ଏମିତି? ଦେଖିକି ନୁହେଁ ମୁଁ ଆକ୍ଚୁଆଲି ମାନେ ଯେତେବେଳେ ମୋର +2 ଗ୍ରାଜୁଏସନ କମ୍ପ୍ଲିଟ ହେଲା ତ ପ୍ଲସ ଟୁ ତାପରେ ମୁଁ ମାନେ ଗ୍ରାଜୁଏସନ ଆପଣ ବାହାରେ କରିଛନ୍ତି? ହଁ କ୍ୱାଲିଫିକେସନ ଗୋଟେ ଗ୍ରାଜୁଏସନ ପିଲା ଆପଣ ଏବେ ଦେଖିପାରୁଥିବେ 4000 ସବସ୍କ୍ରାଇବର ଗେନ୍ କରିପାରୁଛି ଯୋଉଟା କି ମାନେ ଆପଣ ଭାବୁଥିବେ ୟୁଟ୍ୟୁବ ରେ ଯିଏ ସବୁ ପାଠ ପଢି ନାହାନ୍ତି ସେଇମାନେ ଇଏ କରୁଛନ୍ତି କିନ୍ତୁ ମୁଁ କହିବି ୟୁଟ୍ୟୁବ ରେ ବହୁତ ପାଠ ପଢା ଲୋକ ହିଁ ୟୁଟ୍ୟୁବ ରେ କାମ କରୁଛନ୍ତି ଆଉ ୟୁଟ୍ୟୁବ ମାନେ ୟୁଟ୍ୟୁବ ରେ ଯିଏ ପାଦ ଦେଇଛି କଷ୍ଟ କରିଛି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ କରିଥିଲେ ବି ସେତିକି ଟଙ୍କା କମେଇ ପାରିନଥାନ୍ତେ ୟୁଟ୍ୟୁବରେ ଆଜି ଗୋଟେ ଗୋଟେ ୟୁଟ୍ୟୁବର ଯିଏ ସେତିକି କମଉଛନ୍ତି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ କରିକି ସେତିକି ଟଙ୍କା କମେଇ ପାରିନଥାନ୍ତେ। ତ ଆପଣ ଗ୍ରାଜୁଏସନ କରି କଣ କରୁଛନ୍ତି ମାନେ ଏମିତି ଆଉ କୋଉଠି କାମ ହରିଆ କରିଛନ୍ତି କି ନା କରିନାହାନ୍ତି? ନା ମୁଁ ଗ୍ରାଜୁଏସନ କରିକି ମାନେ ଛୋଟ ବେଳୁ ମୋର ଯେତେବେଳେ 6th କ୍ଲାସ ରୁ ମାନେ ବାପା ମା ଯେତେବେଳେ ମାନେ ବାହାରେ ଖଟୁଛନ୍ତି ଆଜ୍ଞା। ତ ସେଟା ଗୋଟେ ଆମ ପାଇଁ ଗୋଟେ ଦୁଃଖର କଥା ଆମ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ବି ବହୁତ ଆମ ଘରେ ହୁଁ ତ ହୁଁ ସେଥିପାଇଁ ମୁଁ ବି ଆଉ ପାଠ ପଢିଲିନି ସେତେବେଳେ ଲକଡାଉନ ସରିଲା ଜଷ୍ଟ ମାନେ ମୋ +2 ହୁଁ ସରିଲା ଆଜ୍ଞା ସେଥିପାଇଁ ମୁଁ ବି ମାନେ ବାହାରକୁ ଯାଇଥିଲି ଯୋଉ ମାନେ ଚେନ୍ନାଇର ତିରୁପୁର ଯୋଉଠି ଆଜ୍ଞା। ସେଇଠି ଯାଇକି ମୁଁ 2 ବର୍ଷ କାମ କରିଛି କାମ କରିଲା ପରେ ସେଠି ମାନେ ଯୋଉ ମାନେ କାମ ଠିକ କଣ କାମ କରୁଥିଲେ କଲେ ଏମିତି ମାନେ ଗ୍ରାଜୁଏସନ ନେଇକି ପାଠ ପଢା ନେଇ ଆପଣ କାମ କରୁଥିଲେ ନା ପାଠ ପଢା ୱିଦାଉଟ୍ ପାଠ ପଢାରେ? ନା ନା ୱିଦାଉଟ୍ ପାଠ ପଢା। ମାନେ କଣ କାମ କରୁଥିଲେ? ଏଇ କପଡା କମ୍ପାନୀରେ ଟି କପଡା ସାର୍ଟ ମିଲ୍ ବା ଯାହା କମ୍ପାନୀ ସେଠି ରହିଥିଲେ? ହୁଁ। କେତେ କଣ ମାସକୁ ଦଉଥିଲେ ଦରମା? ହଁ 12,000 13,000 ଏମିତି ଆଉ। 12,000 ତ ଏବେ ମୁଁ ଆଶା କରୁଛି ଆପଣ ବୋଧେ ଗୋଟେ ମାସକୁ 12,000 ତ ଆସିପାରୁନଥିବ ଆପଣ ପ୍ରଥମେ ୟୁଟ୍ୟୁବ ଆସୁଛନ୍ତି କିନ୍ତୁ 1.5 ମାସ 2 ମାସ ଭିତରେ 12,000 କମେଇ ପାରିବେ ମତେ ଯାହା ଲାଗୁଛି। ଏବେ ତ ନୁହେଁ ହୁଏତ ଭବିଷ୍ୟତରେ ସେମିତି ହେଇପାରେ। ହଁ ଭବିଷ୍ୟତରେ ତ ମୁଁ ଆଶା କରୁଛି ଭବିଷ୍ୟତରେ ଆପଣ ମାନେ ଯଦି କପଡା ମିଲେଇ ଥିଲେ ଗୋଟେ ବର୍ଷରେ ଯେତିକି କମଉଥିଲେ ଗୋଟେ ମାସରେ ବି ଆପଣ ସେତିକି କମେଇବେ ମୁଁ ଯାହା ମାନେ ଆଶା କରୁଛି। ସବୁ ତ ଭଗବାନ ଦୟା ଆଉ। ହୁଁ ଭଗବାନ ଆଶା ମାନେ ଭଗବାନ କୃପା କରନ୍ତୁ ଆପଣ ଏମିତି ଲକ୍ଷ ଲକ୍ଷ ଟଙ୍କା ମାସକୁ କମାନ୍ତୁ ଯୋଉଟା କି ଆପଣ ଡ୍ରିମ୍ ଅଛି ଯୋଉ ବଡ ଡ୍ରିମ୍ ଟା କହିଲେ ସେ ଡ୍ରିମ୍ ଟା ଆପଣ କମ୍ପ୍ଲିଟ କରିପାରନ୍ତି ସବୁ ଠିକ ଅଛି। ତ ନାଇଁ ଲକ୍ଷ ଲକ୍ଷକୁ ଆମର ହୁଁ ଆଶା ନାହିଁ ଯେମିତି ମାସକୁ 10,000 ବି ଆସିଲେ ଆମ ପାଇଁ ବହୁତ। ଠିକ ଅଛି ଗୋଟେ ମୁଁ ଆପଣଙ୍କ ବ୍ଲଗ ବି ଦେଖିଛି ମାନେ ଆପଣଙ୍କ ଘର ହରିଆ କିଛି ବି ଏମିତି ନାହିଁ ମାନେ ଗୋଟେ ଯାହାକୁ କହିଲେ ଗରିବ ଫ୍ୟାମିଲି ଯାହାକୁ କହନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ ଗରିବ ଫ୍ୟାମିଲି ଭଲ ଘର ଟିଏ ନାହିଁ ସେମିତିଆ ଫ୍ୟାମିଲି ଆପଣ ମାନେ ବିଲଙ୍ଗ କରୁଛନ୍ତି? ହୁଁ। ହୁଁ ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି ଟିକେ କହିପାରିବେ? ମୋ ଭାଇ ବିଜୁ ମୁଁ ଆମ ମା ଆଜ୍ଞା ବାପା ଆଉ ମାନେ ମୋ ବୁଢୀ ମା। ଆଜ୍ଞା ଆଉ ଯୋଉ ମୁଁ ଆପଣଙ୍କ ବ୍ଲଗ ଦେଖିଛି ମତେ ଗୋଟେ ଜିନିଷ ଖୁସି ଲାଗେ ଆପଣ ଯୋଉ ଆପଣ ବୁଢୀ ମାଙ୍କୁ ଡାକନ୍ତି କଣ ଦେଇ ନା ଏମିତି କିଛି ଡାକନ୍ତି? ଆମର ଇଆଡେ ମାନେ ଜେଜେମାଙ୍କୁ ମାନେ ଦିଦି ବୋଲି ଡାକନ୍ତି। ଓହୋ ମାନେ ଆପଣଙ୍କ ଭାଷାରେ ସେଥିପାଇଁ ମୁଁ ମତେ ଲାଗୁଥିଲା ଆପଣ ଆମର ଆଡେ ନା କଣ ଆମର ଭଉଣୀ ମାନଙ୍କୁ ଦେଇ ଡାକନ୍ତି ସେଥିପାଇଁ ବଡ ଭଉଣୀ ମାନଙ୍କୁ ଦେଇ ଡାକନ୍ତି ସେଥିପାଇଁ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଥାଏ ମୁଁ ଭାବିଲି ଆପଣଙ୍କୁ ପଚାରିବି ବୋଲି ସେଥିପାଇଁ ପଚାରିଲି କିଛି ମାନେ ଫ୍ୟାମିଲି ବିଷୟରେ ପଚାରିଲି ବୋଲି କିଛି ପ୍ରୋବ୍ଲେମ ଅଛି କି? ନାଇଁ ସେମିତି କିଛି ନାହିଁ। ଠିକ ଅଛି ତ ଏବେ ଆପଣ ମାନେ ଜାଣି ସାରିଥିବେ ଆମର ବିଜୁ ଭାଇ ଯିଏ ମାନେ ବିଜୁ ଭାଇ ରାଜୁ ଭାଇ ଯିଏ ସେମାନେ କେତେ କଷ୍ଟ କରି କେତେ ଷ୍ଟ୍ରଗଲ କରିଛନ୍ତି ଏପ ଆପଣ ଯାହା ଦେଖିପାରେ ତାଙ୍କ ବ୍ଲଗ ତାଙ୍କ ଚ୍ୟାନେଲକୁ ଯିବେ ତାଙ୍କ ଚ୍ୟାନେଲ ତ ସେ କହିଥିଲେ ଯାହା ଦେଖି ଜାଣିପାରିଥିବେ ରାଜୁ ବିଜୁ ବ୍ଲଗ ଏଟା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଆଉ ଦେଖିଦେବେ ସର୍ବପ୍ରଥମେ ତାଙ୍କ ଚ୍ୟାନେଲ ଆସିବ ସେ ଚ୍ୟାନେଲରେ ଦେଖିବେ ଯାଇ 4,000 ସମଥିଙ୍ଗ କିଛି 4,000 ସବସ୍କ୍ରାଇବ ଅଛି ତା ଚ୍ୟାନେଲ ଯାଇ ଦେଖିବେ ତାଙ୍କ ଭିଡିଓ ଦେଖିଲେ ଆପଣ ଜାଣିପାରିବେ କଣ୍ଟେଣ୍ଟ ବହୁତ ଭଲ କରୁଛନ୍ତି ମାନେ ମୁଁ ଦେଖି ମାନେ ଇମ୍ପ୍ରେସ ହେଇଗଲି ତାଙ୍କ କଣ୍ଟେଣ୍ଟ ଦେଖି ତାଙ୍କ ଭିଡିଓ ଦେଖି ମତେ ବହୁତ ଭଲ ଲାଗିଲା କିନ୍ତୁ ଏତିକି ସେ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଯୋଉଟା କି ଆପଣ ମାନଙ୍କ ସପୋର୍ଟ ନିହାତି ଦରକାର ତ ସେଥିପାଇଁ ମୁଁ କହିଲି ଗୋଟେ ଇଣ୍ଟରଭ୍ୟୁ କରି ମୋର ଯେତିକି ମୋର ତ ବହୁତ କମ ସବସ୍କ୍ରାଇବର ଅଛନ୍ତି ବଟ ମୁଁ ଚାହିଁଲି ଯେତିକି ବି ଗୋଟେ ଇଣ୍ଟରଭ୍ୟୁ ନେଇ ତାଙ୍କୁ କିଛି ଯଦି ମୋ ଦ୍ୱାରା ଯଦି 10ଟା ସବସ୍କ୍ରାଇବର କି 50ଟା ସବସ୍କ୍ରାଇବର ଆଟଲିଷ୍ଟ ମୁଁ କହୁଛି 50ଟା ସବସ୍କ୍ରାଇବର ମିଳିବ ଆପଣଙ୍କୁ ଯାହେଲେ ଧର 50ଟା ସବସ୍କ୍ରାଇବର ମିଳିଲା ମୁଁ ବହୁତ ନିଜକୁ ମାନେ ଖୁସି ଅନୁଭବ କରି ଯେ ମୁଁ ଜଣକୁ କାହାକୁ ସାହାଯ୍ୟ କରିପାରିଲି ସେ ଠିକ ଅଛି ତ ଏବେ ଆପଣ ୟୁଟ୍ୟୁବ ରିଲେଟେଡ କିଛି କୋଶ୍ଚିନ୍ ଅଛି କି ମତେ ପଚାରିବାର ମାନେ କିଛି ୟୁଟ୍ୟୁବ ଜାଣିପାରୁନଥିବେ ୟୁଟ୍ୟୁବ ରେ? ନାଇଁ ୟୁଟ୍ୟୁବରେ ତ ଏବେ ସବୁ କିଛି ମାନେ ଜଣା ପଡିଲାନି ଯେହେତୁ ମୁଁ 7-8 ମାସ ହେଲା କାମ କରୁଛି ଆଜ୍ଞା ତ ସେମିତି ମାନେ କିଛି ଡାଉଟ ନାହିଁ କପିରାଇଟ ହେରିକା ବିଷୟରେ କିଛି ଗାଇଡ ଲାଇନ ବିଷୟରେ ଏମିତି କିଛି ଯୋଉଟା ଜାଣିନଥିବେ ଏମିତି କଣ ନା କପିରାଇଟ ଗାଇଡ ଲାଇନ ସବୁ ବିଷୟରେ ଜାଣିଥିବେ କାହିଁକି ନା ଆପଣ ୟୁଟ୍ୟୁବରେ ତ ଏବେ 4,000 ସବସ୍କ୍ରାଇବର ଗେନ୍ କରିସାରିଲେଣି ମୁଁ ଆଶା କରୁଛି ଆପଣ ସବୁ ଜାଣିଥିବେ ବୋଧେ? ହୁଁ। ତ ଆମ ଏଇ ଇଣ୍ଟରଭ୍ୟୁକୁ ଆସିକି କେମିତି କଣ ଲାଗୁଛି ମାନେ ଲାଗିଲା କେମିତି କଣ ଆସିକି? ହଁ ବହୁତ ଭଲ ଫିଲ୍ ହେଲା ଆଉ। ଓହୋ ତ ଗାଇଜ ମୁଁ ଆଜିର ଇଣ୍ଟରଭ୍ୟୁ ଟା ଏଇଠୁ ଏଣ୍ଡ କରିବି ଆମର ଏବେ ରାଜୁ ଭାଇ ଆଉ ବିଜୁ ଭାଇଙ୍କ ଭିଡିଓ ଆପଣ ନିହାତି ଯାଇ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବେ ମୁଁ ଯାହା ଆଶା କରୁଛି।
ତାକୁ କେମିତି ଲାଗିଲା ଏଇ ଇଣ୍ଟରଭ୍ୟୁଟା ରାଜୁ ଭାଇ ଆଉ ବିଜୁ ଭାଇଙ୍କ ତାଙ୍କ କଥାବାର୍ତ୍ତା କେମିତି କଣ ଲାଗିଲା ଗୋଟେ 4000 ସବସ୍କ୍ରାଇବର ଗେନ୍ କଲା ପରେ ବି କେମିତି ତାଙ୍କ କଥାବାର୍ତ୍ତା କିଛି ଆଟିଟ୍ୟୁଡ ଦେଖଉଛନ୍ତି କି ନ ଦେଖଉଛନ୍ତି ମତେ ତ ଲାଗୁନି କିଛି ବି ଆଟିଟ୍ୟୁଡ ଦେଖଉଛନ୍ତି କାହିଁକି ନା ଗୋଟେ ଲୋକ 4000 ସବସ୍କ୍ରାଇବର ଗେନ୍ କଲା ପରେ ଯେତିକି କଷ୍ଟ କରିଥାଏ ସେତିକି ଆଟିଟ୍ୟୁଡ ଦେଖିବା କଥା କିନ୍ତୁ ରାଜୁ ଭାଇ ବିଜୁ ଭାଇ ସେମିତି ନୁହଁ ସେ ଟିକେ ବି ଆଟିଟ୍ୟୁଡ ଦେଖେଇଲେନି ମୁଁ ତାଙ୍କୁ ମାନେ ଇନଷ୍ଟାରେ ମେଲ ମାନେ ଡିଏମ କରିଥିଲି ଯୋଉଟା କି ମୋ ମେସେଜ ସିନ୍ କରିଥିଲେ ଆଉ ରିପ୍ଲାଇ ତ ମତେ ଡାଇରେକ୍ଟ କଲ୍ ବି କରିଥିଲେ ମୁଁ ଆଶା କରିଥିଲି ଯେ କଲ୍ କରିବେ ବୋଧେ ମୁଁ ଭାବିଲି ବୋଧେ ସିଏ ସେପଟୁ ରିପ୍ଲାଇ ଦେବେ ମତେ କହିବେ କଲ୍ କରିବା ପାଇଁ କାହିଁକିନା ମୁଁ ଭାବିଲି ବୋଧେ ଯେହେତୁ କଷ୍ଟ କରି ଜଣେ 4000 ସବସ୍କ୍ରାଇବର ଗେନ୍ କରିଛି ନା ମାନେ ସେ ବହୁତ ଆଟିଟ୍ୟୁଡ ଦେଖିବେ କିନ୍ତୁ ସେ ବିଜୟ ରାଜୁ ଆମର ସେମିତି କିଛି କଲେନି।